ଏନ୍ତା ଯେନ୍ ଖରା ହଉଛି, ଖରାରେ ପତର ତୁଲବା ବିକବାରଟା ତ ବହୁତ ପରିଶ୍ରମ ହେ। ପୁରା ପରିଶ୍ରମ ହେ ତ, ପାନ ଟିକେ ଲାଗି ଗାଧୁଆ ଲାଗି କେତେ ଅସୁବିଧା ଯେ ହେ ମୁରା ଖରି ଯାଉଛି। ଆପଣ ପ୍ରତ୍ୟେକ ଗାଁରେ ଦେଖୁଥିବେ ଲୋକେ ଏମିତି ପତ୍ର ବାନ୍ଧୁଥାନ୍ତି, ଆଉ ଇଏ ହଉଛି କେନ୍ଦୁ ପତ୍ର। କେନ୍ଦୁ ପତ୍ର ବନ୍ଧା ଯାଏ ଆଉ ୟାକୁ ଫରେଷ୍ଟ ଡିପାର୍ଟମେଣ୍ଟ ନେଇଥାଏ ନା ଭାଇ, ଫରେଷ୍ଟ ଡିପାର୍ଟମେଣ୍ଟ ନେଇଥାଏ, ଆଉ କେନ୍ଦୁ ଲିଫ୍ ଡିପାର୍ଟମେଣ୍ଟ ଯୋଉ ରହିଛି ଫରେଷ୍ଟ ଡିପାର୍ଟମେଣ୍ଟର ସେ ନେଇଥାଏ, ଆଉ ୟାକୁ କଣ ବିଡ଼ି ପ୍ରସ୍ତୁତ ହୋଇଥାଏ ଯୋଉ ଏଇଟା କିଣି ମାନେ ଆଉ ନିହାତି ଯଦି କହିବା ଏଇଟା ଗୋଟେ ରୋଜଗାରର ବାଟ ଏମାନଙ୍କ ପାଇଁ। ଏହି ସମୟରେ କେନ୍ଦୁ ପତ୍ର ତୋଳିବା, ତାକୁ ବିକ୍ରି କରିବା, ତାକୁ ବାନ୍ଧିବା, ଏହା ହଉଛି ଏହି ସମୟରେ ଏମାନଙ୍କର ରୋଜଗାରର ବାଟ। ଦିଦି ଏଇଟା କେତେଟା ପତ୍ର ରହିଛି ତାର ଭିତରେ, କେତେଟା ପତ୍ର ରହିଛି? କେତେ ଲାଭ ହେସି, କେତେ କେନ୍ତା ହେସି? ଯେ ଯେତ୍କି ଆଣି ପାର୍ବା ଆଜ୍ଞା, ଆମେ ଗଲା ଦେଖିକି ଚଟେ ଆଣିଲେ ବି ହେବା 140 ଟଙ୍କା, ଆର୍ ଦୁଇ ଚଟା ଆଣିଲେ ବି 280 ଟଙ୍କା ହେସି, ଏନ୍ତା ହେସି। ଏନ୍ତା ଯେନ୍ ଖରା ହଉଛି, ଖରାରେ ପତର ତୁଲବା ବିକବାରଟା ତ ବହୁତ ପରିଶ୍ରମ ହେ। ପୁରା ପରିଶ୍ରମ ହେ ତ, ପାନ ଟିକେ ଲାଗି ଗାଧୁଆ ଲାଗି କେତେ ଅସୁବିଧା ଯେ ହେ ମୁରା ଖରି ଯାଉଛୁ। ମାନେ ଗାଁରେ ପିଇବାର ଲାଗି ପାଣି ନାଇଁ ନ, ଗାଧୁଆ ଲାଗି ପାଣି ନାଇଁ ନ? ନାଇଁ, ନଳକୂଆଟେ ଅଛେ ପାଣି ଆଣିବାର ଲାଗି। କେତେଟା ନଳକୂଆ ଅଛେ ଆମର ଗାଁ ଥି? ଗୁଟା 4-5 ଅଛେ। ତ ପିଇବାର ପାଣିର ସୁବିଧା ଅଛେ? ପାଣିର ଲାଗି ଗାଧୁଆ ଲାଗି ପାଣି ଅସୁବିଧା, ଗାଧୁଆ ଲାଗି ଅସୁବିଧା। କେନ୍ କେ ଗାଧି ଯାଉଛ? ସେ ଯେନ୍ ମୁରାଖଣି ଛକ ନେ ଅଛେ ହେ ନିକେ ଯାସୁ, ସେନ୍କେ ଗାଧି ଯାଉଛ? ହଁ, ପାଣି ନାଇଁ ହେଲେ ଇନ କାହିଁ ନାଇଁ। ହେ ବନ୍ଧ ବନ୍ଧଟେ ଅଛେ ଯେ ପୁରା ପୋହରିଆ ପାଣି ଅଛେ, ସେଟା ଆରୁ ସଫା ବି ନାଇଁ ହେବା। ନଳକୂଆ ଥି ଇଟା ଏତେ ଲୋକ ପାଣି ଆଣୁଛନ୍ ଖାଉଛନ୍, ହେନ ଗାଧବ କେତେ ଟାଇମ ହଉଛେ, ଏଥର ଲାଗି ବୋଲି ଆମେ ହେନ୍କେ ପଲେଇ ଯାଏସୁଁ। ମହୁଲ ବେଡ଼ସୁଁ, ମହୁଲ ବେଡ଼ସୁଁ, ତାପରେ ଏଛିନ୍ ପତର ତୁଲମୁ। ଇ ପତର ତୁଲା ସରିଗଲେ ଫେର ବିଡ଼ି ବନାସୁଁ। ସେ ସମୟରେ ଯେତେବେଳେ ବିଡ଼ି ବନା ହଉଥିବା, ଲୋକଙ୍କର ଦେହ ତ ଖରାପ ହଉଥିବା, ତାର ଧୂଆଁ, ତାର ଇଏ, ତାର ଯେନ୍ ଗୁଣ୍ଡ, ଗରିବ ଲୋକ କଲେ ଯାକର ଚଲେ ଆଜ୍ଞା, ନାଇଁ କଲେ କାଣ ଖାଇମା? ମୁନ୍ ଟିକେ ଭାଙ୍ଗ ଟିକେ, କେତେବେଳେ ଗଲା ଦେଖିକି ତେଲ ଟିକେ ଆଣବ ଦୋକାନୁ, କାଣ ଖାଇବ? ନାଇଁ କଲେ ଖାଇବ? ସେ ସବୁ କଲେ ଯାକର ଆମେ ଚଲୁଛୁ। ଆମେ କାଣ ମହାଜନ ଲୋକ କି କେନ ଚାକିରି କରୁଛୁ? ଏଥର ଲାଗି ବୋଲିକିରି ପତର ପାନ ମହୁଲ ସା କରସୁ। ବିଡ଼ି ବନାବାର ସମୟଟା କେବେ ଆରମ୍ଭ ହେସି? ସେଟା ବର୍ଷା ହେଲେ ଯାକ, ବର୍ଷା ହେଲେ ଯେ।